ହ୍ୟାଲୋ ସାଙ୍ଗମାନେ, ଆଜିର ମିନି ବ୍ଲଗ କୁ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ଏଇ କଣ ଡାଇରେକ୍ଟ କାରରେ କହୁଛି ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ମୁଁ ଦଉଛି। କଥା କଣ କି ସାଙ୍ଗମାନେ, ମୁଁ ଆଉ ମୋ ମମି ଆଉ ମୋ ସାଙ୍ଗ ଆଉ ତା ମାମା ଆଉ ମୋ ଭାଇ ମିଶି ଆମେ ଚାଲିଲୁ ଭୁବନେଶ୍ୱର। ଢେର ସାରା ମଜାମସ୍ତି କରି ଆମେ ଆସି ଫାଇନାଲି ପହଞ୍ଚି ଗଲୁ ଭୁବନେଶ୍ୱରରେ। ଇଏ ହେଉଛି ଆମର ସେଇ ଇନଷ୍ଟିଚ୍ୟୁଟ ଆମେ ଯୋଉଠି ଆଡମିସନ କରିବୁ। ଫାଇନାଲି ଏଠି ସାରଙ୍କ ସହିତ ଡିସ୍କସନ କରି ଆମର ଆଡମିସନ ମଧ୍ୟ ସରିଗଲା। ଏଠି ମୁଁ ଟିକେ କ୍ୟାମେରା ଅନ୍ କଲା ବେଳକୁ ମୋ ସାଙ୍ଗକୁ କ୍ୟାମେରା ଆଗରେ ଆସିବା ପାଇଁ ଲାଜ ଲାଗିଲା, ତ ମମି ଆଉ ମୁଁ ମିଶି କ୍ୟାମେରାରେ ଟିକେ ଫଟୋ ଉଠେଇଦେଲୁ। ଦେନ୍ ଯେହେତୁ ଆମର ଆଡମିସନ ସରିଗଲା ତ ଆମେ ସେଠୁ ବାହାରିଲୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ବାନ୍ତି ପେସେଣ୍ଟ। ଆପଣ ମାନେ ତ ମୁହଁ ଦେଖି ଜାଣିପାରୁଥିବେ। ଭୁବନେଶ୍ୱରରୁ ବାହାରିବା ରୋଡରେ ବାଟରେ ଥିଲା ଗୁପଚୁପ ଦୋକାନ। ଏଠି ମୁଁ ଆଉ ମୋ ସାଙ୍ଗ ମିଶି ଗୁପଚୁପର ମଜା ନେଲୁ। ଆଜିର ମିନି ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡିଓଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।